ହଁ କାର ଭିତରେ ଭାଙ୍ଗିଲା ମୋତେ ଭଲଟା ଦେବ ମୁଁ ତାକୁ ତଳେ ପକେଇ ଦେଇ ଦେଇଥିଲି ତ ପୁରା ସେଇଥିପାଇଁ ଭାଙ୍ଗିଗଲା। ଆରେ ଏଗୁଡା କିଛି ପାଇଁ କାଢିଛୁ ନୂଆ ଖାଦ୍ୟ ଗୁଡା ଯୋଉ କାଢି ନଲା ଆରେ ଚାଇନା ଗୁଡା ସବୁ ଭାଙ୍ଗିଯିବ। ସେତିକି ଗିଏ କର ବେଶୀ ଗିଏ କରନା ସେ ଆଣିଛି ତ ଆଣିଛି ବାଡ଼ି ଆଣିଛି ଆଉ କାହିଁକି ଚାଇନା ଗୁଡା ମୁଁ ତିତିରେକା ପାଇଁ ଆଣିଥିଲି। କିଏ କିଏ ତିଲକା ପାଇଁ ଆଣିଥିଲୁ। ଏଇଠି ଗେଜେଟ୍ କରୁଛୁ ଆସି ହୁଁ ତୁ ତୁ ଖାଲି ବାଡ଼ି ଚାଲ ତାପରେ କିଏ ଗେଜେଟେଡ୍ କର କି ତୁ କେଉଁ କର ତା ପାଇଁ ସବୁ ଜିନିଷ ତା ପାଇଁ ନିଏ ସେତିକି ନେ ନହେଲେ ନେ ତୋର ଯେତିକି ଖେଉ ନେ ପିଇ ଯା ହାଣ୍ଡିଟା ହାଣ୍ଡିଟା ମୋର ଲାଷ୍ଟ ହୁଁ ସେଇଟା ଥାଉ ସେ ଲିଜୁର ସେ ଆଉ ଯେତେବେଳେ ମାଗିବ ନେବ ଲଙ୍କା ଟିକେ ଖାଇବନି ତ ମୋର 4 ଚାମଚ ଖଣ୍ଡେ ଦେ ବେଶୀ ନାହିଁ ତମର ଏଟା ନା ନା ମୁଁ ଏତେ କି ହବ ମୋର ଏତେ ନାହିଁ ଆଉ ନାହିଁ ତମେ ବି ଲଙ୍କା ଖାଇବନି ନା ମୁଁ ତ ଦିଅ ଏଠି ଆଣ ଭୋକ ଲାଗିଲାଣି ଆଉ ଏତେ ଯାତ୍ରା କରିହେବନି ଏଇଠି ବସା 3ଟା ଯାକ ଯା ସେପଟକୁ ଯା ଏଇଟା ମୋର ତ ସେଟା ବାବା କଥା ହେଇଥିଲା ସେ ବସ ସେଇଠି ବସ ଯିଏ ବସଛ ବସ